ମୋ ସାନ ଭାଇ ପୁଣି ଗିଫ୍ଟ? ମୋତେ ତ ଜମାରୁ ବି ବିଶ୍ୱାସ ହଉନି। ମୋ ସ୍ୱାମୀ ଆଜି ମୋ ସହିତ ଏମିତି କରିବେ ବୋଲି ମୁଁ ଜମାରୁ ବି ଭାବିନଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ୱେଲକମ୍ କରିଛି ମୁଁ ମୋର ଗୋଟେ ମିନି ବ୍ଲଗକୁ। ଆଜ୍ଞା ହଁ, ମୋ ସ୍ୱାମୀ ଏତେ ବଡ଼ ଧୋକା କରିବେ ବୋଲି ମୁଁ ଜମାରୁ ବି ଭାବିନଥିଲି। କାଲି ରାତିରେ ଆସି ମୋତେ ହଠାତ୍ କହୁଛନ୍ତି ଯେ ମୁଁ ଟିକେ ବାହାରକୁ ଯିବାର ଅଛି, ତା ପୁଣି ଗୋଟେ ଦିନ ପାଇଁ ନୁହଁ, ପୁରା 3 ଦିନ ପାଇଁ। ପଚାରିବାରୁ କହିଲେ ମୋର କମ୍ପାନୀର କାମ ଅଛି ତ ଉଠି ଯିବାକୁ ପଡ଼ିବ। ଯେହେତୁ ଅଫିସ କାମ ମୁଁ ବା ଆଉ କଣ କହିପାରିବି। ମୋ ସ୍ୱାମୀ ଯେହେତୁ 7ଟାରୁ ବାହାରିବେ କହିଥିଲେ, ମୁଁ 5ଟାକୁ ଉଠିଥିଲି ତାଙ୍କ ପାଇଁ ଖାଇବା ରେଡି କରିବାକୁ। 8 ଘଣ୍ଟା ଆଜ୍ଞା ତାଙ୍କେ ଟ୍ରାଭେଲ କରିବେ, ତା ପୁଣି ବସରେ। ତାଙ୍କେ ବସରୁ ଓହ୍ଲେଇ କିଛି ଖାଇବେ କି ନ ଖାଇବେ ସେଥିପାଇଁ ମୁଁ ସକାଳୁ ଉଠି ତାଙ୍କ ପାଇଁ ଖାଇବା ପ୍ରିପାରେସନ କରିଦେଇଥିଲି। 7ଟାରେ ତାଙ୍କେ ବାହାରି ଗଲେ, ମୁଁ ମୋର ଘର କାମ ସବୁ ସାରି ଠାକୁର ପୂଜା କରିଦଉଛି। ଗୋଟିଏ ଲୋକ କଣ ବା ଆଉ ରୋଷେଇ କରିବି, ମମି ଘରକୁ ଯାଉଛି ଖାଇଦେବି। ମମି ଘରକୁ ଗଲା ପରେ ମୁଁ ଏଠି ଖାଇସାରିଥିଲି। ଦେନ୍ ଆମେ ରିଟର୍ନ କଲା ବେଳେ ଏଠି ମୁଁ ମୋର ମିଠା ଦେଖୁଛି, ବହୁତ ବଢିଆ ବଢିଆ ମିଠା ଥିଲା। ମୁଁ ଏଠି 2 ପ୍ୟାକେଟ ମିଠା ଧରିକିରି ଆସିଥିଲି ହେରି। ରାକ୍ଷୀ ବାନ୍ଧିଲା ବେଳେ ଫୁଲ ନିହାତି ଭାବେ ଦରକାର। ଆଉ ବେଙ୍ଗଲୋରରେ ଯୋଉ ରେଡ୍ ଫୁଲ ମୁଁ ନ ଆଣିକି ଏଠି ଆମ ରୁମ୍ ଆଗରେ ଥିଲା, ଏଠି ମୁଁ ଫୁଲ ନେଇଯାଉଛି। ମୋ ଭାଇ ମତେ କଣ ଗିଫ୍ଟ ଦେଲା ଜାଣିବାକୁ ଚାହୁଁଥିଲେ, ପାର୍ଟ 2ରେ ନିହାତି ଭାବରେ ଦେଖିବେ। ଏବେ ଯେହେତୁ ବହୁତ ଲମ୍ବା ହେଇଗଲାଣି ମିନି ବ୍ଲଗଟା, ମୁଁ ଏଠି ରହିଲି। ନମସ୍କାର, ଜୟ ଜଗନ୍ନାଥ।